नमस्कार स्वतंत्र उपस्थापना को स्वागत करुच्ची शक्ति तो आसंता का मुख्यमंत्री नवीन पटनायक राउरकेला गस्त करेंगे और राउरकेला अंतर्जातीय स्तर सर्वबृहत हॉकी स्टेडियम बिरसा मुंडा हॉकी स्टेडियम उद्घाटन कर मुख्यमंत्री नवीन पटनायक यार उद्घाटन करेंगे। सुंदरगढ़ में निर्मित मेडिकल कॉलेज उद्घाटन हो राउरकेला सहर में मो बस सेवार शुभारंभ हो दिन 12:15 राउरकेला पहुंचे मुख्यमंत्री नवीन पटनायक विमान बंदर सीधासलख हॉकी स्टेडियम जी मुख्यमंत्री स्टेडियम खेला सहित आलोचना करेंगे। मुख्यमंत्री भारतीय टीम राउरकेला रही सेठे प्राक्टिस करुंटे मुख्यमंत्री से सहित आलोचना करेंगे। पहुँचवा अपराह्न 4 समय डीएवी पोखरी निकट राउरकेला सहर तथा सुंदरगढ़ जिलार विभिन्न प्रकल्पर उद्घाटन करेंगे। मुख्यमंत्री प्राय 1100 कोटी टंकारु अधिक टंका व्यय अटकल निर्मित होता विभिन्न प्रकल्पर उद्घाटन कर सहित विभिन्न प्रकल्प रही मो बस सेवार आरंभ हो सौंदर्यकरण काम चली सबुर उद्घाटन करेंगे मुख्यमंत्री। पर अपराह्न 4:25 समय मुख्यमंत्री बिरसा मुंडा हॉकी स्टेडियम आसवे सेठे हॉकी स्टेडियम उद्घाटन कर उद्घाटन उत्सव में सुंदरगढ़ जिलार हजार हजार खेला वरिष्ठ खेला उपस्थित रे पखापाखि 20,000 खेला वरिष्ठ खेला सुंदरगढ़वासी उपस्थित रहीबार कार्यक्रम रही। पूर्व राज्य क्रीड़ा मंत्री तुषारकांति बेहरा और राज्य क्रीड़ा सचिव आर भिनील कृष्णा राउरकेला बिरसा मुंडा हॉकी स्टेडियम पहुंची अनुध्यान करुंची कार्य चली काली जेहेतु उद्घाटन रही तार प्रस्तुति केमिति चली अनुध्यान कर आसंता काली मुख्यमंत्री ई सर्वबृहत हॉकी स्टेडियम को उद्घाटन करेंगे एवं 13 एठारे हॉकी वर्ल्ड कप पुरुष विश्वकप हॉकी आयोजन करा जाई खेला स्टेडियम रो प्रतिक्रिया रही आसन सुनिबा। आसंता काली माननीय मुख्यमंत्री श्री नवीन पटनायक महोदय आसिकी पहुँचुंट सुंदरगढ़ में काली बहु प्रतीक्षित सारा विश्वर एंटायर स्पोर्ट्स कम्युनिटी अनई बसी कालीर से मुहूर्त को ऐतिहासिक मुहूर्त को जोठी गोटे इंटरनेशनल स्टैंडर्ड्र इंडिया सबुठ बड़ हॉकी स्टेडियम उद्घाटन करने को माननीय मुख्यमंत्री श्री नवीन पटनायक महोदय 2000 मृत सहर राउरकेला 2023 विश्वकप सहर राउरकेला का उद्घाटित हम माननीय मुख्यमंत्री करकमल धन्यवाद देवी आमर पर्यवेक्षक मंत्री आम सौभाग्य प्रीतिरंजन घड़ई निजे आसी प्रत्येक जिनस को तदारख करमको मान हौसला दौंती माननीय मुख्यमंत्री जिते कहबू राउरकेलावासी कम हो प्रत्येक राउरकेलावासी सुंदर जिलापी का दिन गोटे अविस्मरणीय दिन रसंभव को जैसे संभव कर सी वन एंड ओनली नवीन पटनायक। तेज आसंता काली मुख्यमंत्री नवीन पटनायक राउरकेला सर्वबृहत हॉकी स्टेडियम उद्घाटन करेंगे। समस्ते बेस उत्साहित ये हॉकी स्टेडियम को नहीं कहीं जीतु सुंदरगढ़ जिला हॉकी एंथुसिएस्ट समस्ते बेस उत्साहित ये नुआ स्टेडियम को नहीं बिरसा मुंडा हॉकी स्टेडियम को नहीं आम सहित अवनी रंजन अच्छा राउरकेला रिपोर्टर सीधासलख जोड़ी होती अधिक आलोचना करवा अबनी ये हॉकी स्टेडियम रो उद्घाटन जहाँ को समस्त अपेक्षा करते केबे ए सर्वबृहत हॉकी स्टेडियम उद्घाटन हेबो एवं एठी विश्वकप आयोजन करा जाय छी मुख्यमंत्री आसंता काली जिबे ये समस्त कार्यक्रम को केम देखुछंती केमती प्रस्तुति देखुछंती। देखंतु मुख्यमंत्री नवीन पटनायक आसंता काली राउरकेला गस्तरे आसुछंती एवं राउरकेला सहर जो निर्माण करा जाय छी बिरसा मुंडा अंतर्जातीय हॉकी स्टेडियम तार उद्घाटन करेंगे। राउरकेला सहर में मो बस सेवा उद्घाटन करेंगे ता सहित सुंदरगढ़ जो मेडिकल कॉलेज और हॉस्पिटल निर्माण करा तार उद्घाटन हो सहित सुंदरगढ़ जिला और राउरकेला सहर विभिन्न उन्नतिमूलक कार्य राउरकेला सहर सौंदर्यकरण कार्य तार उद्घाटन हो पाखापाखि 1200 कोटी टंका विभिन्न प्रकल्पर उद्घाटन और कार्यक्रम रही तेणु आम
ଆମେ ଯଦି ବିର୍ସା ମୁଣ୍ଡା ଷ୍ଟାଡିୟମ୍ କଥା କହିବା ତାହେଲେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ଇଏ ହେଉଛି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ୍, ଯେଉଁ ଷ୍ଟାଡିୟମ୍ରେ ଆପଣଙ୍କର ପାଖାପାଖି 21,000 ଦର୍ଶକ ବସିବାର ସୁବିଧା ରହିଛି। ଏବଂ ଆପଣଙ୍କର ଏଇ ଯେଉଁ ଷ୍ଟାଡିୟମ୍, ଏଠି ପୁରୁଷ ହକି ବିଶ୍ୱକପ୍ ମଧ୍ୟ ପ୍ରଥମ ଥର ପାଇଁ ରାଉରକେଲା ସହରରେ ଆୟୋଜନ କରାଯାଇଛି। ଏହି ବିର୍ସା ମୁଣ୍ଡା ଷ୍ଟାଡିୟମ୍ରେ ଆପଣଙ୍କର କରାଯିବ। ତେଣୁ ନିଶ୍ଚିତ ଭାବରେ ଯାହା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, 12:15 ସମୟରେ ପହଞ୍ଚିବେ ରାଉରକେଲା ବିମାନ ବନ୍ଦରରେ ଏବଂ ତାପରେ ଆପଣଙ୍କର ସିଧାସଳଖ ଯିବେ ଆସିବେ ଏହି ବିର୍ସା ମୁଣ୍ଡା ଷ୍ଟାଡିୟମ୍କୁ। ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ପରିସରରେ ଖେଳାଳିମାନେ ରହୁଛନ୍ତି ଏବଂ ଯେଉଁ 225 ଫାଇଭ୍ ଷ୍ଟାର୍ ହୋଟେଲ୍ର ସୁବିଧା ଥିବା ପରି ବ୍ୟବସ୍ଥା ରହିଛି, ଯେଉଁ ରୁମ୍ କରାଯାଇଛି 225 ରୁମ୍, ସେ ରୁମ୍ରେ ଖେଳାଳି ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଯିବେ ଖେଳାଳିଙ୍କ ସହିତ ଆଲୋଚନା କରିବେ ଏବଂ ଖେଳାଳିଙ୍କ ସାଙ୍ଗରେ ମଧ୍ୟ ରହିବେ। ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 4 ସମୟରେ ବାସନ୍ତୀ କଲୋନୀ ଡିଏଭି ପୋଖରୀର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ସେ ଡିଏଭି ପୋଖରୀ ନିକଟକୁ ଯିବେ ଏବଂ ସେଠି ମୋ ବସ୍ ସେବାର ଶୁଭାରମ୍ଭ ହେବ ରାଉରକେଲା ସହରରେ। ତା ସହିତ ରାଉରକେଲା ସହରର ଡିଏଭି ପୋଖରୀର ଉଦ୍ଘାଟନ ହେବ ଏବଂ ରାଉରକେଲା ସହରର ଯେଉଁ ଉନ୍ନତିମୂଳକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରାଯାଇଛି ତାର ଉଦ୍ଘାଟନ କରିବେ। ଏବଂ ଅପରାହ୍ନ 4:25 ସମୟରେ ବିର୍ସା ମୁଣ୍ଡା ଷ୍ଟାଡିୟମ୍କୁ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ଏଠି ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଉଦ୍ଘାଟନ ହେବ ଏବଂ ଏଠି ଯାହା ସୂଚନା ରହିଛି 15 ଧରି ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ରହିବେ। ଏବଂ ଏହି ଯେଉଁ କାର୍ଯ୍ୟକ୍ରମ ହେବ ଉଦ୍ଘାଟନ ଉତ୍ସବ, ସେଥିରେ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ଖେଳାଳି ରହିବେ, ସୁନ୍ଦରଗଡ଼ ଜିଲ୍ଲାର କ୍ରୀଡ଼ାବିତ୍ମାନେ ରହିବେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ଯେଉଁ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ଖେଳାଳି ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିଠୁ ଆରମ୍ଭ କରିକି କ୍ରୀଡ଼ାପ୍ରେମୀଙ୍କଠୁ ଆରମ୍ଭ କରିକି ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ଖେଳାଳି ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି, କାରଣ ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରିବା, ରାଉରକେଲା ସହରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ନିର୍ମାଣ କରିବା, ରାଉରକେଲା ସହରରେ ଫୁଟବଲ୍ ଷ୍ଟାଡିୟମ୍ ନିର୍ମାଣ କରିବା ଏବଂ ଆପଣଙ୍କର ରାଉରକେଲା ସହରରେ 4 ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ କରାଯିବା, ସୁନ୍ଦରଗଡ଼ ଜିଲ୍ଲାର 17 ବ୍ଲକ୍ରେ 17 ଆଷ୍ଟ୍ରଟପ୍ ଷ୍ଟାଡିୟମ୍ ନିର୍ମାଣ କରାଯିବା। ତେଣୁ କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି, ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଏହାକୁ ସ୍ୱାଗତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି। ତେଣୁ ଆସନ୍ତାକାଲିର ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଷ୍ଟାଡିୟମ୍ ପରିସରରେ ଜାରି ରହିଛି। କ୍ରୀଡ଼ା ମନ୍ତ୍ରୀ ପହଞ୍ଚିଛନ୍ତି, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପହଞ୍ଚିଛନ୍ତି ଏବଂ କ୍ରୀଡ଼ା ସଚିବ ପହଞ୍ଚିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନର, ରାଉରକେଲା ଏସ୍ପି, ତ ସମସ୍ତେ ବର୍ତ୍ତମାନ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ କିପରି ଆସନ୍ତାକାଲି ଯେହେତୁ ଗସ୍ତ ଅଛି, ସେ ତେଣୁ ଏ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ଦିନ ପରେ ଏଇ ସର୍ବବୃହତ ହକି ଷ୍ଟାଡିୟମ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ଯାହାକି ଆନ୍ତର୍ଜାତୀୟ ମାନର ଷ୍ଟାଡିୟମ୍, ଏଠି ହକି ୱାର୍ଲଡ କପ୍, ପୁରୁଷ ବିଶ୍ୱକପ୍ର ଆୟୋଜନ, ସମସ୍ତେ ବେଶ ଉତ୍ସାହିତ, ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଚାଲିଛି, କେମ୍ ଦେଖୁଛନ୍ତି ପୁରା ପରିବେଶକୁ, ପାରିପାର୍ଶ୍ୱିକ ଅବସ୍ଥା କେମିତି ସବୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଆଉ କ'ଣ କାମ ବାକି ରହିଛି, କେତେ ଶୀଘ୍ର ଆକୁ ଯୁଦ୍ଧକାଳୀନ ଭିତରେ ସବୁ ସରାଯିବ, ସେଥିପାଇଁ କ'ଣ ସବୁ କରାଯାଉଛି? ଦେଖନ୍ତୁ, ରାଉରକେଲା ସହରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ନିର୍ମାଣ କରାଯାଇଛି, ଫୁଟବଲ୍ ଷ୍ଟାଡିୟମ୍ ଆନ୍ତର୍ଜାତୀୟ ସ୍ତରର କରାଯାଇଛି, ପାନପସ୍ ଛକରେ ବିଜୁ ପଟ୍ଟନାୟକ ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ କରାଯାଇଛି, ରାଉରକେଲା ସହରର 4 ସ୍ଥାନରେ 4 ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ କରାଯାଇଛି, ରାଉରକେଲା ସହରକୁ ପୁରା ନବବଧୂ ବିଷୟରେ ସଜାଯାଇଛି, ସହରର ସୌନ୍ଦର୍ଯ୍ୟକରଣ, ରାଉରକେଲା ସହରର ରିଙ୍ଗ ରୋଡ଼୍ର ସୌନ୍ଦର୍ଯ୍ୟକରଣ, ରାସ୍ତା ଚଉଡ଼ା କରାଯାଇଛି, ପାଦଚଲା ରାସ୍ତା ନିର୍ମାଣ କରାଯାଇଛି, ରାସ୍ତାକୁ ଆଲୋକୀକରଣ କରାଯାଇଛି ଏବଂ ରଙ୍ଗୀନ ଆଲୋକମାଳରେ ରାଉରକେଲା ସହର ଝଲସୁଛି। ତା ସହିତ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଛକରେ CCTV ଲଗାଯାଇଛି, ସ୍ୱୟଂଚାଳିତ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ବେଦବ୍ୟାସର ଉନ୍ନତିକରଣ କରାଯାଇଛି, ରାଉରକେଲା ସହରର ଡିଏଭି ପୋଖରୀର ଉନ୍ନତିକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଆପଣଙ୍କର ଟ୍ରାଫିକ୍ ଛକରେ ସେନ୍ସରୀ ପାର୍କ ନିର୍ମାଣ କରାଯାଇଛି। ଯଦି ଆମେ ରାଉରକେଲା ସହର କଥା କହିବା ତାହେଲେ 32 ପାର୍କର ନିର୍ମାଣ ଏବଂ ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି, କାରଣ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଯେତେବେଳେ ଅନୁଷ୍ଠିତ ହେବ ସେ ସମୟରେ ବିଶ୍ୱର ଖେଳାଳିମାନେ ଆସିବେ, ଆପଣ ବିଶ୍ୱର ପର୍ଯ୍ୟଟକ ଆସିବେ, ଦେଶ ବିଭିନ୍ନ ରାଜ୍ୟରୁ ଦର୍ଶକ ଆସିବେ, ତେଣୁ ଲକ୍ଷାଧିକ ଜନସାଧାରଣ ଦର୍ଶକଙ୍କର ଭିଡ଼ ରହିବ ରାଉରକେଲା ସହରରେ, ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଆପଣଙ୍କର ସୌନ୍ଦର୍ଯ୍ୟକରଣ କରାଯାଇଛି। ତାପରେ ମୋ ବସ୍ ସେବା ଜାରି ରହିବ, ରାଉରକେଲା ସହର ନାହିଁ, ରାଉରକେଲା ସହର ନିକଟବର୍ତ୍ତୀ ଯେଉଁ ଗ୍ରାମାଞ୍ଚଳ ଅଛି ସେଠି ମଧ୍ୟ ମୋ ବସ୍ ସେବା ଚାଲିବ ଏବଂ ଗ୍ରାମାଞ୍ଚଳର ଯେଉଁ ଦର୍ଶକ ଅଛନ୍ତି ସେମାନେ କିପରି ସୁବିଧାରେ ଆସିପାରିବେ ଖେଳ ଦେଖିବା ପାଇଁ ତା'ର ବ୍ୟବସ୍ଥା କରାଯାଉଛି। ରାଉରକେଲା ସହରରେ ଯଦି ଖେଳ ଦେଖିବାର କଥା କହିବା ତାହେଲେ LED TVର ବ୍ୟବସ୍ଥା କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ରାଉରକେଲା ସହରର 25 ସ୍ଥାନରେ LED TV ଲଗାଯିବ, ସେ ସ୍ଥାନରେ ଯେଉଁ ଜନସାଧାରଣ ଅଛନ୍ତି ସେଠି ସେମାନେ LED ଦେଖିରେ ଖେଳ ଦେଖିପାରିବେ, ତେଣୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଉ ଯଦି
स्टाडियम कथा कह स्टाडियम संपूर्ण प्रस्तुत हो सारी आपणकर बिरसा मुंडा समस्त प्रस्तुति शेष हो प्राय एवं स्टाडियम पूरा प्रस्तुत रही कल मुख्यमंत्री जी स्टाडियम को उद्घाटन करेंगे ये स्टाडियम मैच खेल 13 तारीख ठार समस्त प्रस्तुति शेष केवल उद्घाटन को अपेक्षा और परवर्त समय खेलाड़ी को अपेक्षा मैच को अपेक्षा बहुत बहुत धन्यवाद अवनी समस्त सूचना पाई अवनी रंजन थे राउरकेलार आमको अधिक सूचना देते आसंका मुख्यमंत्री नवीन पट्टनायक राउरकेला गस्तर जा विशेष भाव अंतर्जात स्तर सर्वबृहत बिरसा मुंडा हॉकी स्टेडियम उद्घाटन हो सुंदरगढ़ में विभिन्न प्रकार जो उन्नतीकरण कार्य विभिन्न योजना ये सबुर शुभारंभ करेंगे मुख्यमंत्री नवीन पट्टनायक।